ଯୋଉଟା ଆମେ କାଲି ଯାଏଁ ଅପେକ୍ଷା କରିଥିଲେ କି ତାଙ୍କ ନମ୍ବର କେତେ କ୍ଲିୟରଲି ଜଣାପଡୁଛି, ତ ଆଜି 40 ଯୋଉ ଜଣାପଡି ଗଲାଣି। ତେଣୁ ବର୍ତ୍ତମାନ ଏକନାଥ ସିନ୍ଦେଙ୍କର ଯୋଉ ସାଇଟଟା ଭାରି ହେଇଯାଇଛି, ତ ନିଶ୍ଚିନ୍ତ ଭାବରେ ସତ୍ତା ପରିବର୍ତ୍ତନ ହବ ବର୍ତ୍ତମାନ। ବଟ କେଉଁ ପ୍ରକାରରେ ହବ ସେଇଟା ଟିକେ କ୍ଲିୟର ନାହିଁ, କାରଣ ସେ ନିଜେ କହିଛନ୍ତି ଯେ ନୂଆ ପାର୍ଟି କରିବେନି ବୋଲି କହିଛନ୍ତି, ଯାହା ଆପଣ ଶୁଣିଥିବେ। ତ ସେ ମୁଁ ଆଗରୁ ଯାହା ଶୁଣିଥିଲି ସୂତ୍ରଙ୍କ ଦ୍ୱାରା କି ସେ ନୂଆ ପାର୍ଟି କରିବେ, କିନ୍ତୁ ଆଫ୍ଟର କାଲି ଯୋଉ ଉଦ୍ଧବ ଠାକରେ ତାଙ୍କ ଘରକୁ ଗଲେ ଯୋଉ ଇମୋସନାଲ ଅପିଲ କଲେ, ତ ବୋଧ ହୁଏ ସେ ବହୁତ କେୟାରଫୁଲି ବର୍ତ୍ତମାନ ହ୍ୟାଣ୍ଡେଲ କରୁଛନ୍ତି, କାରଣ ଇମୋସନାଲ ସପୋର୍ଟ ଚେଞ୍ଜ ହବା କଥା ନୁହେଁ, ନହେଲେ ନାହିଁ ତାଙ୍କର ଯୋଉ ଟୋଟାଲ ଯୋଉ ବିଦ୍ରୋହ କରିଛନ୍ତି ସେଟା ଓଲଟା ହେଇଯାଇପାରେ। ଓକେ, ତେବେ ସେପଟେ ଯଦି ଦେଖିବା ଉଦ୍ଧବ ଠାକରେଙ୍କ ବିରୋଧରେ ବର୍ତ୍ତମାନ ବିଦ୍ରୋହର ସ୍ୱର ବଢୁଛି, କିନ୍ତୁ ଉଦ୍ଧବ ଠାକରେ ଏକଥା କହୁଛନ୍ତି ଯେ ସେ ଶିବସେନା ଛାଡ଼ି ନାହାନ୍ତି ବା ଛାଡ଼ିବେ ନାହିଁ, ସେ ହେଉଛନ୍ତି ପ୍ରକୃତ ଶିବ ସୈନିକ। ହଁ, ସେ ବର୍ତ୍ତମାନ ସେଇ ନୂଆ ପ୍ରକାରର ଗୋଟେ ରାଗ ଆସିଛି, କାରଣ ଆଗରୁ ସେ କହୁଥିଲେ ଯେ ଯେମିତି ହେଲେ ସେ କରିବେ, ଆଉ ନୂଆ ପାର୍ଟି କରିବାର ବି ଚାନ୍ସ ଥିଲା, କିନ୍ତୁ ବର୍ତ୍ତମାନ ଆଫ୍ଟର ଉଦ୍ଧବ ଠାକରେ କହିଛନ୍ତି ମତେ ସତ୍ତାର କେବେ ଲୋଭ ନଥିଲା, ଆଉ ସାଙ୍ଗେ ସାଙ୍ଗେ ଯୋଉ ଛାଡିକିରି ପଳେଇଲେ ମାତୋଶ୍ରୀ, ତ ସେଇଟା ଗୋଟେ ଇମୋସନାଲ ଇମ୍ପାକ୍ଟ କରିଛି ଯୋଉମାନେ ଶିବ ସୈନିକ, ଲୟାଲ ଶିବ ସୈନିକ। ଆଉ ସେ ଯୋଉ କହିଲେ ଯେ ଯଦି ଲୋକମାନେ ମୋଠୁ ଦୁଃଖୀ ଥିଲେ ମତେ କହିଥିଲେ ମୁଁ ଛାଡି ଦେଇଥାନ୍ତି ମୁଖ୍ୟମନ୍ତ୍ରୀ ପଦ, ତ ବର୍ତ୍ତମାନ ଅଲଗା ପ୍ରକାର ରାଗ ହେଇଛି। କିନ୍ତୁ ଏକନାଥ ସିନ୍ଦେ ଆଉ ଫେରିବେନି, ଆଉ ଯୋଉ ବିଧାୟକ ମାନେ ତାଙ୍କ କଥାରେ ଆସିଛନ୍ତି ଯୋଉ, କାରଣ ଆଉ କିଛି ବି ଆଡଜଷ୍ଟମେଣ୍ଟ ହେଇପାରିନଥାନ୍ତା, ଯୋଉ ଅନ୍ୟାଚୁରାଲ ଆଲାଏନ୍ସ ସେ କହିଛନ୍ତି, ତ ଯଦି ଉଦ୍ଧବ ଠାକରେଙ୍କ କଥା ଶୁଣିକି ସେ ଆସିଥାନ୍ତେ ପୁଣି ଏନସିପି ଆଉ କଂଗ୍ରେସ ସହିତ ମିଶିକି ସରକାର ହେଇଥାନ୍ତା, ତାହେଲେ ତାଙ୍କର ଟୋଟାଲ ଯୋଉ ଗୋଟେ ସେ ଫେସ୍ ଲୁଜ୍ କରିଥାନ୍ତେ, ତ ବର୍ତ୍ତମାନ ସେଇଟା ତ ଆଉ ହବାର ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ବିଭକ୍ତ ହବ ବର୍ତ୍ତମାନ, ଲେକିନ କୋଉ ପ୍ରକାରରେ ବିଜେପି ସମର୍ଥନରେ ସରକାର ହବ, କି ପ୍ରକାରର ଜିନିଷ ହବ, ସେଇଟା ବର୍ତ୍ତମାନ ପୁଣି ଟିକେ ସମୟ ରହିବ, କାରଣ ରାଜ୍ୟପାଳଙ୍କର ବି ଇଣ୍ଡିପେଣ୍ଡେଣ୍ଟ ଡିସିସନ ଅଛି, ତ ସିଏ ତାପରେ କଣ ନିର୍ଣ୍ଣୟ ନେଉଛନ୍ତି ସେଟା ଦେଖିବାକୁ ପଡିବ। କିନ୍ତୁ ମତେ ଲାଗୁଛି ଇଲେକ୍ସନ ଆଉ ହବନି, ଏଇ ନୂଆ ପ୍ରକାର ନୂଆ ସରକାର ହବ, ସତ୍ତା ପରିବର୍ତ୍ତନ ହବ। ଓକେ, ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ ପୂର୍ବରୁ ମଧ୍ୟ ଯେମିତିକି ଯଦି ଠାକରେଙ୍କର ସରକାର ପତନ ଘଟିବା ପାଇଁ ଚାହୁଁଥିଲେ ସିନ୍ଧେ, ତାହେଲେ 37 ବିଧାୟକଙ୍କର ଆବଶ୍ୟକତା ଥିଲା, କିନ୍ତୁ 37 ବିଧାୟକ ସତ୍ତ୍ୱେ ମଧ୍ୟ ଏତେ ଲୋଭ କାହିଁକି, ଯଦି ଦେଖିବା ସିନ୍ଧେଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା, କାହିଁକି ସେ ଅଧିକ ବିଧାୟକଙ୍କୁ ନିଜ ସପକ୍ଷରେ ଏକଜୁଟ କରିବା ପାଇଁ ଚେଷ୍ଟା କଲେ? କାରଣ ତାଙ୍କର ଡର ଥିବ କି ଯଦି ଡିଫେକ୍ସନ ଲ ତାଙ୍କ ଉପରେ ଆପ୍ଲାଇ ହେଇଯିବ, ଯୋଉ 2/3 ମେଜରିଟି ଦରକାର ଥିଲା, ତେଣୁ ଅଧିକା ବିଧାୟକ ରହିଲେ ଯଦି ଗୋଟେ ଯୋଡେ କିଏ ଆଗ ପଛରେ, ଯେମିତି କାଲି 2 ଜଣ ବିଧାୟକ ଫେରିକି ଆସିଗଲେ, ତ ତାଙ୍କର ଆବସୋଲ୍ୟୁଟ ଗୋଟେ ମେଜରିଟି ଫିଲିଂ ଦରକାର ଥିବ, ସେଥିପାଇଁ କି ଏ ପ୍ରକାରର ପ୍ଲାନିଂ କରାହେଇଥିଲା।